आज का वीडियो रे समस्त को वेरी वेरी गुड मॉर्निंग। तो ଏବେ ଆମେ ଯାଉଛୁ ଭାଇ ସହିତ ତ ହୀରାକୁଦ ଡ୍ୟାମ୍ ଦେଖିବାକୁ ମୋତେ ଯାଉଛୁ। ଦେଖିପାରୁଥିବେ ଏ ଭିଡ଼ିଓରେ କେତେବେଳେ ପହଞ୍ଚିବ ମୁଁ ତ କେବେ ବି ଦେଖିନି। ତ ପ୍ରଥମ ଥର ଆମେ ଯାଉଛୁ। ତ ସମ୍ବଲପୁର ମୁଁ ଆସିଛି ତ ଦେଖି ଆସିବା କେମିତି ମଧ୍ୟ ଅଛି। ହୀରାକୁଦ ଏବେ ଆମେ ଆସିକି ପହଞ୍ଚିଗଲୁ ନା। ଦେଖିପାରୁଥିବେ ପାହାଡ଼ ମଧ୍ୟ ଦେଖାଯାଉଛି। ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛି ପାହାଡ଼ ଦେଖିପାରିବେ।